প্রিয় পরম মম। ଯେତେ କ୍ଲେଶ ସୁଖ ସହେ ସେଥିରେ କିନ୍ତୁ ପରାକ୍ରମ ଆସେ ନା, ସେଥିରେ ଆତ୍ମଗର୍ବ ବଢ଼ିଯାଏ। ତେଣୁ ଏ ଯେଉଁ ପରାକ୍ରମ ନଥିଲେ ଇଷ୍ଟ ପ୍ରତିଷ୍ଠା କରିବି କାହା ଦେଇ? ତେଣୁ ଇଷ୍ଟ ପ୍ରତିଷ୍ଠା କରିବା ପାଇଁ ମୋର ଗୋଟେ କ୍ଷେତ୍ର ପ୍ରସ୍ତୁତି ଦରକାର। ମୋତେ ଗୋଟେ କ୍ଷେତ୍ର ମୋର ନିଜ ଭିତରେ ଗୋଟେ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ପଡ଼ିବ। ତେଣୁ ସେ କ୍ଷେତ୍ରକୁ ମୋତେ ସେଭଳି ସାଧନ ଭଜନ କରିବା ପାଇଁ ପଡ଼ିବ। ମୋର ଚିନ୍ତା ଚଳନି ଆଚାର ଆଚରଣ ବ୍ୟବହାର ଯୋଜନ ଯାଜନ ଇଷ୍ଟଭୂତି ସ୍ୱସ୍ଥନୀ ସଦାଚାର ଯେତେ ରକମ ଦିଗ ଅଛି ମନ ଭିତରେ ବୈରାଗ୍ୟ ଆଣିବା ପାଇଁ ମାଳେ ତିଳକା କୋପିନି ଆଶାବାଡ଼ି ଯେତେ ରକମ ଦରକାର ହୁଏ ତାକୁ ଯେମିତି ମଣିଷ ଧରେ ତାର ମନର ବୈରାଗ୍ୟ ପାଇଁ, ସେଭଳି ଭାବରେ ଏ ମନ ଭିତରେ ସେ ବୈରାଗ୍ୟ ଭାବକୁ ଆଣିବା ପାଇଁ ଯେତେ ରକମ ଠାକୁରଙ୍କର ଦିଆ ଅଛି ସବୁକିଛି ବିନିଯୋଗ କରିବି। କାରଣ ସେଇ ମନ ଭିତରେ ମୋର ସେ ବୈରାଗ୍ୟକୁ ଜାତ କରିବା ପାଇଁ, ଆଉ ମନ ଭିତରେ ଯଦି ବୈରାଗ୍ୟ ନାହିଁ ତାହେଲେ ମୁଁ ଇଷ୍ଟ ପ୍ରତିଷ୍ଠା କରିବି କଣ? ଯାହା ବି ହଉ ଆମମାନେ ସବୁ ସେ ଦିଗରେ ବିଶେଷ ସଚେତନ ହେଇଛନ୍ତି, ଆହୁରି ସଚେତନ ହେବା। ପରମ ଦୟାଳୁ ଶ୍ରୀ ଠାକୁର କହୁଛନ୍ତି ଆମର ପୂର୍ବଜ ମାନେ ସବୁ ଅମୃତ ଅମୃତ ହେଇ ଚାଲିଗଲେ, ଅମୃତର ପଥ ପାଇଲେ ନାହିଁ। ଆଉ ଠାକୁର କହୁଛନ୍ତି ଏଇ ସୁକେନ୍ଦ୍ରିକ ହବା ହଉଛି ଅମୃତର ପଥ। ଏଇ ଯୋଉ ସୁକେନ୍ଦ୍ରିକ ହବା ହିଁ ହଉଛି ଅମୃତର ପଥ। ଏଇ କଥାଟି ଶୁଣିଲା ପରେ ପଢିଲା ପରେ ଖୁବ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରକୃତରେ ଏ ଯୋଉ ଅମୃତର ଯୋଉ କଥା ଠାକୁର ବିଭିନ୍ନ ଶାସ୍ତ୍ର ପୁରାଣରେ ସବୁ ରହିଛି, ଆଜି ଠାକୁର କିଭଳି ଭାବରେ ତାକୁ ସହଜ ଭାବରେ କହୁଛନ୍ତି ଏଇ ଯୋଉ ସୁକେନ୍ଦ୍ରିକ ହବା ହିଁ ପ୍ରକୃତରେ ଅମୃତର ପଥ। ଯାହା ହଉ ଏସବୁ ଦିଗରେ ଆମେ ଆଗେଇଛନ୍ତି, ଆମେ ଅମୃତର ସନ୍ଧାନ ପାଇଛନ୍ତି, ଅମୃତ ପଥରେ ପରିଚାଳିତ ହେଇଛନ୍ତି। ଆହୁରି ଆହୁରି ହେଇଥିବା ଠାକୁର ଚାହିଁଛନ୍ତି ତୁମର ତୃତୀୟ ପୁରୁଷ ତୁମର ପରିବାରରେ ଗୋଟେ ଦେବ ଶିଶୁ ହେଇକି ଜନ୍ମ ନଉ, ତୁମର ତୃତୀୟ ପୁରୁଷ ଗୋଟିଏ ଦେବ ଶିଶୁ ହେଇ ଜନ୍ମ ନଉ। ଲୋକ ଉନ୍ନତି ଚାହେଁ, ଲୋକ କିଏ ଟଙ୍କା ଚାହେଁ, କିଏ ଘର ଚାହେଁ, କାହାର ବ୍ୟାଙ୍କ ବାଲାନ୍ସ କୋଟି କୋଟି ଅଛି, କାହାର ପାଞ୍ଚ ତାଲା କୋଠା ଅଛି, ଆକୁ ଉନ୍ନତି କଥା ଠାକୁର କହୁନାହାନ୍ତି। ଠାକୁର କହୁଛନ୍ତି ତୋର ତୃତୀୟ ପୁରୁଷ ତୋର ପରିବାରରେ ଗୋଟିଏ ଦେବ ଶିଶୁ ହେଇକି ଜନ୍ମ ନବ। ତେଣୁ ଠାକୁର କୋଉ ଦିଗରେ ଉନ୍ନତିଟେ ଚାହିଁଛନ୍ତି, ସେ ଉନ୍ନତି ସାଙ୍ଗରେ କୌଣସି ଉନ୍ନତି କି ତୁଳନା କରାଯାଇପାରେ ନା। କାରଣ ଆଜି ଆମମାନଙ୍କର ଏଇ ଯୋଉ ପ୍ରାର୍ଥନା, ଆଜି ଆମମାନଙ୍କର ଏଇ ଯୋଉ ଯାହା ଆଜି ଆମେ କରୁଥାଏ ଏସବୁ ଜିନିଷ କିନ୍ତୁ ବ୍ୟର୍ଥ ଯାଉନାହିଁ। ରତ୍ନାକର ଭାଇର ଆଜି ତୃତୀୟ ପୁରୁଷ ଆଜି ବିବାହ କଲେ, ତେଣୁ ନିଶ୍ଚିତ ଭାବରେ ସେଠି ଆମେ ଆଶା କରିବା ସେଭଳି ଏକ ଦେବ ସନ୍ତାନ ସେ ପରିବାରରେ ଯେମିତି ସେମାନଙ୍କର ପୁରୁଷରୁ ସେମାନଙ୍କର ଗର୍ଭରୁ ଜନ୍ମ ନିଏ। ଯାହା ହଉ ପରବର୍ତ୍ତୀ ସମୟରେ ପରମ ଦୟାଳୁ ସେ ଠାକୁରଙ୍କର ଦିବ୍ୟ ଜୀବନର କଥା ଗୋଟିଏ କିଭଳି ଭାବରେ ଅଯୋଗ୍ୟକୁ ଠାକୁର ଯେ ଯୋଗ୍ୟ କରନ୍ତି ବହୁ କଥା ତ ଆପଣମାନେ ଶୁଣିଛନ୍ତି। ଏ କଥାଟି ଯେତେବେଳେ ମୁଁ ଶୁଣିଲି ମୋତେ ଆହୁରି ଚକିତ ଲାଗିଲା। ଢାକାରେ ଗୋଟେ ଧର୍ମ ସମ୍ମିଳନୀ ହବ, ବହୁ ଦେଶ ବିଦେଶରୁ ସବୁ ବକ୍ତାମାନେ ଆସିଛନ୍ତି, ଆଉ ଆସି ସତସଙ୍ଗରେ ପଚାରିଲେ ଯେ ସତସଙ୍ଗରୁ କିଏ ଆପଣଙ୍କର ଏ ଧର୍ମ ସମ୍ମିଳନୀରେ ବକ୍ତା ହବ? ଠାକୁର ସାଙ୍ଗେ ସାଙ୍ଗେ ସେଠି ସେ ଯୋଉ ଚଟ ପକଉଥିବା ଉଠଉଥିବା ଲୋକ ଯୋଉ ଫଟକେ ତାର ନାମକୁ କହିଲେ ଫଟକେ ଯାବେ। ସେଠୁ ଫଟକେ ଶୁଣି ଖୁସି ହେଇଗଲା ଯେ ଯାହା ହଉ ତାର ନାଁଟା ଠାକୁର କହୁଛନ୍ତି ବୋଲି। କିନ୍ତୁ ଫଟକେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାଉଛି ମୂର୍ଖ ଲୋକ, ସେ ବିଲକୁଲ ସ୍କୁଲ ପାଠ ତ ପଢି ନାହିଁ। ଆଉ ତାକୁ ଠାକୁର ଯେତେବେଳେ କହିଲେ ସିଏ ଯିବ ବକ୍ତା ହବା ପାଇଁ, ସେଠୁ ସିଏ ଆସି ଠାକୁରଙ୍କୁ କହୁଛି ପ୍ରଚାରୁଛି ଯେ ଠାକୁର ମୋତେ କଣ କରିବାକୁ ପଡିବ? କହିଲେ ତୋ ଘରେ ଧୋତି ପଞ୍ଜାବୀ ଅଛି ନା? ହଁ ଠାକୁର ଧୋତି ପଞ୍ଜାବୀ ଅଛି। ନା ତୋ ଧୋତି ପଞ୍ଜାବୀକୁ ଭଲିକି ସଫା କରିକି ତାକୁ ଆଇରନ୍ ଦେଇଦେ, ଧୋତି ପଞ୍ଜାବୀ ପିନ୍ଧିକି ତୁ ପେଣ୍ଡାଲକୁ ଚାଲିଯିବୁ। ସେ ମଧ୍ୟ ସେଭଳି ଭାବରେ ପେଣ୍ଡାଲକୁ ଚାଲିଗଲେ। ପେଣ୍ଡାଲରେ ଯେତେବେଳେ ବିଭିନ୍ନ ବକ୍ତା ସବୁ ବିଭିନ୍ନ ଭାବରେ ସବୁ ସବୁ ବକ୍ତବ୍ୟ ଦଉଛନ୍ତି, ତୁ ଡକା ହେଲା ସତସଙ୍ଗର ପଣ୍ଡିତ ଇଏ ଯୋଉ ଫଟକେକୁ, ଫଟକେ ଏଠୁ ଚାଲିଗଲା ମାଇକ ପାଖକୁ, ମାଇକ ପାଖରେ ଯାଇକି ସମ୍ବର୍ଦ୍ଧନ କରିସାରିଲା ପରେ ସେଠୁ ସେ କଣ ବା କହିବ ସେ ତ କିଛି ଜାଣିନି। ସେଠୁ ମାଇକ ପାଖରେ ରହି କହୁଛି ଠାକୁର ବୋଲି ଦେନ୍, ଠାକୁର ବୋଲି ଦେନ୍, ଠାକୁର ବୋଲି ଦେନ୍, ଏଭଳି ଭାବରେ ସେ ଯେତେବେଳେ କହୁଛନ୍ତି ଟିକେ ମୃଦୁ ହସ ମଧ୍ୟ ହଉଛି। କିନ୍ତୁ ଏଇ ସମୟରେ ଦେଖାଗଲା ଅନର୍ଗଳ ଭାବରେ ଠାକୁର ତାଙ୍କର ମୁଖରୁ ଇଂଲିଶର ଭାଷଣ ଠାକୁର ଆରମ୍ଭ କରିଦେଇଛନ୍ତି। ସେ ଯୋଉ ଭାଷଣ ଆଲୋଚନା ଶୁଣି, ସେ ଯୋଉ ଇଂଲିଶର ଆଲୋଚନା ଯେତେବେଳେ ସ୍ପିଚ୍ ଶୁଣି ସେତେବେଳେ ସମସ୍ତେ କରତାଳି ଦଉଛନ୍ତି।
କରତାଳିରେ ସେ ମହଲ ଏକଦମ ଗୁଞ୍ଜର ହେଇ ଉଠୁଛି। ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର ଭାଷଣ ସର୍ବଶ୍ରେଷ୍ଠ ହେଲା ବୋଲି ତାଙ୍କୁ ଗୋଲ୍ଡ ମେଡେଲ ମଧ୍ୟ ମିଳିଲା। ସେ ଗୋଲ୍ଡ ମେଡେଲ ଧରି ଆସି ଠାକୁରଙ୍କ କତିରେ ପହଞ୍ଚନ୍ତି, କହିଲେ ଠାକୁର ଆପଣଙ୍କ ଭାଷଣ ସବୁଠୁ ଭଲ ହେଇଥିଲା, ସେଥିପାଇଁ ଗୋଲ୍ଡ ମେଡେଲ ମିଳିଛି ଆପଣଙ୍କୁ, ଏଇ ନିଅନ୍ତୁ। ଏତିକି କହିଲା ପରେ ଠାକୁର କହୁଛନ୍ତି, ତୁ କଣ କହିଲୁ ଟିକେ କହ। କହିଲେ ଠାକୁର ମୁଁ ତ ସୁଦ ମୂର୍ଖ, ଇଂଲିଶ କଣ ମୁଁ ତ ଜାଣିନି, ଆଉ ଇଂଲିଶରେ ଭାଷଣ ଦବା ଏ କଥା ମୋଦି କେମିତି ସମ୍ଭବ, ସବୁ ତ ଆପଣ କଲେ ଆଉ ମତେ କାହିଁକି ନାଁ ଦଉଛନ୍ତି। ଯାହା ହଉ ଏଭଳି ଭାବରେ ପ୍ରତି ମୁହୂର୍ତ୍ତରେ ଯେ ସେ ଆମମାନଙ୍କ ସହିତ ଥାନ୍ତି, କେତେ ଅଯୋଗ୍ୟ ଯେ ଯୋଗ୍ୟ କରନ୍ତି ତାର କୌଣସି ଇଏଟା ନାହିଁ। ତେଣୁ ଆଜି ଆମମାନେ ବହୁ ଯୋଗ୍ୟ ହେଇଛନ୍ତି, ବହୁ ସମର୍ଥ ହେଇଛନ୍ତି, ତେଣୁ ଆଜି ଆମମାନଙ୍କର ଚତୁର୍ଦିଗୁ ମଧ୍ୟ ସେଭଳି ଭାବରେ କରି ଉଠିବାର ଦାୟିତ୍ୱ ମଧ୍ୟ ଆଜି ଆମମାନଙ୍କର ରହୁଛି। ଯାହା ହଉ ଏଭଳି ଭାବରେ ତ ବହୁତ ଠାକୁରଙ୍କର ଦିବ୍ୟ ଜୀବନର ବହୁ କଥା ଆଜି ଆମେ ଶୁଣିଛନ୍ତି। କାଲି ଗୋଟିଏ ସତ୍ସଙ୍ଗରେ ଆମର ମିଲନ ଚକ୍ରବର୍ତ୍ତୀ ଦାସ ଥିଲେ, ସେ ଗୋଟିଏ ଘଟଣା କହିଲେ। ଘଟଣାଟି ଯଦିଓ ଆଗରୁ ମୁଁ ଶୁଣିଥିଲି ବହୁତ ଦିନ ଆଗରୁ, କିନ୍ତୁ ମନ ଭିତରେ ଭୁଲି ଯାଇଥିଲି। 1912 ମସିହାରେ ଠାକୁର ବସିଛନ୍ତି, କଲିକତାର କିଛି ଲୋକ ଆସିଛନ୍ତି ଠାକୁରଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ। ଏଇଭଳି ସମୟରେ ଠାକୁର ହଠାତ୍ କରି ତାଙ୍କର ଶରୀରଟା ପଥର ହେଇଯାଉଛି। ଏଠୁ ଠାକୁରଙ୍କୁ ପଚରା ହଉଛି, ଠାକୁର ଆପଣଙ୍କର ଶରୀରଟା ଅସୁସ୍ଥ? ସେ କହିଲେ, ନା ନା ମୋର ଶରୀର ଠିକ ଅଛି, ଆଉ ଆଟଲାଣ୍ଟିକ ମହାସାଗରରେ ଗୋଟେ ଜାହାଜ ବୁଡ଼ିଗଲା, ଆଉ ଅନେକ ଲୋକ ହଜାର ହଜାର ଲୋକ ସଲିଳ ସମାଧି ହେଇଗଲେ, ଆଉ ସେମାନଙ୍କୁ ମୁଁ ରକ୍ଷା କରି ପାରିଲିନି। ଏଭଳି କଥା ଶୁଣି ଯୋଉ ବହିରାଗତ ଯୋଉ ଆସିଥିବା କଲିକତାରୁ ଭକ୍ତମାନେ ସେମାନେ କହିଲେ, ଇଏ ଏକ ଗଞ୍ଜଡ, ଏଠି କୌଣସି ବ୍ୟବସ୍ଥା ନାହିଁ, ୱାର୍ଲେସ୍ ନାହିଁ, କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏଭଳି ଏଇ କଥା ଯୋଉ କହୁଛନ୍ତି, ଏ ଗଞ୍ଜଡ ନୁହଁ ତ ଆଉ କଣ, ଏସବୁ କହିକି ଚାଲିଗଲେ। ତାର 8-10 ଦିନ ପରେ ଅମୃତ ବଜାର ପତ୍ରିକାରେ ବାହାରିଲା ଯେ ଏମିତି ଆଟଲାଣ୍ଟିକ ମହାସାଗରରେ ସମୟ ସେତେବେଳକୁ ଏଭଳି ରାତ୍ର ସମୟ, ଏଠି ଆମର ଦିନ ସେତେବେଳେ 11ଟା, ସେତେବେଳେ ସେଠି ରାତ୍ରି 12ଟା, ଏଭଳି ଏକ ସମୟରେ ସେଠି ଟାଇଟାନିକ ବୋଧେ ଏକ ଜାହାଜ ସେଠି ଦୁର୍ଘଟଣାଗ୍ରସ୍ତ ହେଇ ହଜାର ହଜାର ଲୋକ ଶରୀର ସମାଧି ନେଇଗଲେ। ଯାହା ପରବର୍ତ୍ତୀ ସମୟରେ ସେ ଭକ୍ତ ଆସି ନିଜର କ୍ଷମା ପ୍ରାର୍ଥନା କରି ଠାକୁରଙ୍କର ସତୀକ୍ଷା ଗ୍ରହଣ କଲେ ଆଉ ନିଜର କ୍ଷମା ପ୍ରାର୍ଥନା କଲେ। ଏଭଳି ହଜାର ହଜାର ମାଇଲରୁ ଅନେକ ଘଟଣା ଜାଣନ୍ତି। ଏଇ ଲୀଳା ଠାକୁରଙ୍କର ଦିବ୍ୟ ଜୀବନକୁ ତ ଆମେ ବହୁ ଭାବେ ଆମେ ତର୍ଜନା କରିଛନ୍ତି, ଶୁଣିଛନ୍ତି, ଆଉ ବେଶୀ କରୁଣା ମଧ୍ୟ ଆହୁରି ଆମକୁ କରୁଣା କରିକି ଶୁଣେଇବାର ସୁଯୋଗ ସୃଷ୍ଟି କରିଛି। ଆଉ ଏ ଆଜି ଆଚାର ପରମ୍ପରା ଭିତରେ ଯେ ଆମେ ଯୋଉ ଦେଖିଲେ, ଏଇ ଯୋଉ ନିତ୍ୟ ଚାଲେ ତାର ଲୀଳା, ଦାଦା କହିଲେ ନିତ୍ୟ ଚାଲେ ତାର ଲୀଳା, ଲୋକ ଲୋକାନ୍ତରେ ଦେଖେ, ସେଇ ଭକ୍ତି ଯାହାର ଜାଗ୍ରତ ଅନ୍ତରେ, ଯାହା ଭିତରେ ଭକ୍ତି ଜାଗ୍ରତ ହେଇଛି, ସିଏ ହିଁ ସେ ନିତ୍ୟ ଲୀଳାକୁ ସେ ଅନୁଭବ କରୁଛି। ତେଣୁ କେତୋଟି କଥା ମନେ ପଡେ ଆଜିର ଆଚାର୍ଯ୍ୟଙ୍କର କଥା। ଆଜିର ଆଚାର୍ଯ୍ୟଙ୍କର କଥା ନ କହିଲେ ସତ୍ସଙ୍ଗ ପୂର୍ଣ୍ଣ ହବନି। ଆଜିର ଆଚାର୍ଯ୍ୟ ଏଇ ଯୋଉ 2001 ମସିହାର କଥା, 2001ରେ ସେତେବେଳେ 26 ଜାନୁଆରୀ ଦେଶ 50ତମ ସ୍ୱାଧୀନତାର ଆନନ୍ଦ ଉପଭୋଗ କରୁଥାଏ, ଉତ୍ସବ ଉତ୍ସବୀୟ ସବୁ ଚାରିଆଡେ। ଏଇ ସମୟରେ ଭୁଜରେ ସେତେବେଳେ ଭୂମିକମ୍ପ ହେଲା, ଏଇ ଭୁଜରେ ଭୂମିକମ୍ପ ହେଲା, ବହୁ କ୍ଷୟକ୍ଷତି ହେଲା, ହଜାର ହଜାର ଲୋକ ମଲେ, ଏସବୁ କଥା ଆମେ ସମସ୍ତେ ଜାଣୁ। ତାରି ମୂଳରେ ଏକ ରହସ୍ୟ ରହିଗଲା, ସେ ରହସ୍ୟଟି ହେଉଛି ସେଠି ବହୁତ ମାର୍ବଲ ସତ୍ସଙ୍ଗ ଆସିଛି, ସେଠିକାର ଜଣେ ମାରୱାଡି ସେ ଏସବୁ ମାଲକୁ ସିଏ ହିଁ ଦେଇଥାଏ। ଆଉ ତାଙ୍କୁ ପୂଜ୍ୟପାଦ ଆଚାର୍ଯ୍ୟ କହିଲେ ଯେ ତାଙ୍କୁ ଫୋନ କର, ସେ ଆସନ୍ତୁ କଲିକତା, ଆସି ସେ ତାଙ୍କର ଚେକ୍ ନେଇଯାଆନ୍ତି। ତେଣୁ ଯାହା ହଉ ସେ ଲୋକର ଅନିଚ୍ଛା ସତ୍ତ୍ୱେ ସେ ଯେତେବେଳେ ଆସିବା ପାଇଁ ଚାହିଁଲେ, ଆଉ ସେତେବେଳେ ତାଙ୍କର ସ୍ତ୍ରୀ ସେ ମଧ୍ୟ କହିଲେ ମୁଁ ବି କଲିକତା ଦେଖିନି, ସେଠୁ ପିଲାମାନେ ମଧ୍ୟ କହିଲେ ଆମେ ବି ଦେଖିନୁ, ତେଣୁ ଏକଥା ପୁରା ପରିବାର ସେମାନେ ବାହାରି କ୍ୟାସ୍ ଚାଲି ଆସିଲେ। ସେ ଯେତେବେଳେ ହାଓଡ଼ା ଷ୍ଟେସନରେ ଓହ୍ଲେଇଛନ୍ତି, ହାଓଡ଼ା ଷ୍ଟେସନରେ ଓହ୍ଲେଇକି ଯେତେବେଳେ ପେପରରେ ଦେଖୁଛନ୍ତି ଯେ ଭୁଜ ସହରଟା ଧ୍ୱଂସ ସ୍ତୂପରେ ପରିଣତ ହେଇଯାଇଛି, ଆଉ ଯୋଉ ଜାଗାଟା ବେଶୀ ଆଫେକ୍ଟେଡ ହେଇଛି ସେଇଠି ହିଁ ସେ ଅଞ୍ଚଳରେ ତାଙ୍କର ଘର, ସେତେବେଳେ ସେ ଅନୁଭବ କଲେ ଯେ କିଭଳି ଭାବରେ ସେ ଦୟାକରି ଆଜି ଆମକୁ ବଞ୍ଚେଇବା ପାଇଁ, ସେ ତ ଚେକ୍ ଟାକୁ ପଠେଇ ପାରିଥାନ୍ତେ,
ଭଗବାନଙ୍କୁ ବଞ୍ଚାଇବା ପାଇଁ ଯେ ଏ ଯୋଉ ଆମମାନଙ୍କୁ ଏଠି ଡାକିଲେ ସେ ଅନୁଭବଟା ସେଦିନ ସେ କଲେ। ତାପରେ ଯାଇ ଦାଦା ଥାନ୍ତି କଲିକତାରେ, ଦାଦାଙ୍କୁ ଦର୍ଶନ କଲେ। ଆଉ ସେ ଯୋଉ ଚେକ୍ ଯେତିକି ତାଙ୍କର ମୂଲ୍ୟ ଥିଲା, ବହୁ ଟଙ୍କାର ସେ ଚେକ୍ ଥିଲା ସେତେବେଳର, ଅନ୍ତତଃ 10 ଲକ୍ଷରୁ ଉର୍ଦ୍ଧ୍ୱର ବୋଧେ ହବ। ଆଉ ସେ ଚେକ୍ କୁ ସେ କହିଲେ ନା, ଏ ଟଙ୍କାକୁ ମୋର ଜୀବନ ବିନିମୟରେ ଏ ଟଙ୍କା କିଛି ନାହିଁ, ଏ ଟଙ୍କାକୁ ମୁଁ ସତ୍ସଙ୍ଗକୁ ଦେଇଦେଲି। ତେଣୁ ଏଭଳି ଭାବରେ ସିଏ ଯେ ଜାଣନ୍ତି, ସେ ଯେ ଲୀଳା ତାଙ୍କରି ଭିତରେ ଯେ ପରମ୍ପରା ତାଙ୍କର ଏ ଯେ ଲୀଳା ଚାଲିଛି, ଏ ଲୀଳାର କୌଣସି ପଟାନ୍ତର ନାହିଁ। ଯାହା ହଉ, ଆଜି କେତେ କେତେ ଘଟଣା ଘଟି ଚାଲିଛି, ଯେ ସେ ଘଟଣାକୁ କିଏ ବା ଧରି ରଖିବ। ସେଦିନ ଆଉ ଗୋଟିଏ ଘଟଣା ମନେ ପଡ଼େ, ପୂଜ୍ୟପାଦ ଆଚାର୍ଯ୍ୟ ଗୋଟେ ପିଲାକୁ କାମରେ ଇଷ୍ଟ କର୍ମରେ ଲଗେଇ କିଭଳି ତାର ମୃତ ଶିଶୁକୁ ବଞ୍ଚାଉଛନ୍ତି, ସେ ଘଟଣାଟି ଯେତେ ମନକୁ ଆସୁଛି ସେତେ ବିସ୍ମୟ ବି ଲାଗୁଛି। ସେ ଜଣେ ଭାଇଟିକୁ କହୁଛନ୍ତି ଯେ ତୁ ଯା, ସେ ଜାଗାରେ ଗୋଟେ କାମ ଅଛି, ସେ କାମଟାକୁ ଶେଷ କରିକି ଆସିବୁ। ଗୋଟେ ସତ୍ସଙ୍ଗ ବିହାର କାମରେ ତାକୁ ଲଗେଇ ଦେଲେ। ଘରେ ତାର ସ୍ତ୍ରୀ, ସେ ସେତେବେଳେ ଡେଲିଭରି ସମୟ ଆଗତ ହେଇଯାଇଛି, ତେଣୁ ଘରୁ ଫୋନ ଯାଉଛି ହସ୍ପିଟାଲକୁ ତାଙ୍କୁ ଡେଲିଭରି ପାଇଁ ନେବେ। ସେ ଆଉ ଅନୁମତି ପାଉନାହାନ୍ତି, ଆଚାର୍ଯ୍ୟ ତାଙ୍କୁ ଅନୁମତି ଦଉନାହାନ୍ତି। ତାଙ୍କୁ କହୁଛନ୍ତି ତମେ କାମ ଶେଷ କର, କାମ ଶେଷ କରିକି ତାପରେ ଏଠିକି ଆସିବ। ସେଠୁ ତାପରେ ଇତିମଧ୍ୟରେ ତାର ହସ୍ପିଟାଲରେ ତାର ପୁତ୍ର ସନ୍ତାନ ବି ହେଇଗଲା। ପୁତ୍ର ସନ୍ତାନ ଜନ୍ମ ହେବା ପରେ ଏହାର ଭିତରେ 21 ଦିନ ବାସ କରିଗଲାଣି। ସେଠୁ ସିଏ ଆସିଲେ, ଆସି କାମ ସାରିକି ଆସିଲେ। ଆସିଲା ପରେ ସେଠୁ କହିଲେ, ଯାହା ହଉ ଏତେ ଦିନ ତ ଡେରି ହେଇଗଲାଣି, ଆଉ ପିଲା ବି ତ ଜନ୍ମ ହେଇଗଲାଣି, ତାର ଗୋଟେ ନାମକରଣ କରି ନେଇଯାଅ। ଆଉ ନାମକରଣଟେ କରିଦଉଛି ନେଇଯାଅ, ଆଉ ତାର ପୁଷ୍ଟିଟା ଗୁରୁକିଙ୍କର ତାଙ୍କ ପାଖରେ କରେଇ ନିଅ। ସେଠୁ ଯାହା ହଉ, ସେତେବେଳେ ଗୁରୁକିଙ୍କର ତାଙ୍କ ପାଖରେ ଯାଇକି ଯେତେବେଳେ ପୁଷ୍ଟିଟା କରି ପୁଷ୍ଟିଟାକୁ ଆଣିବା ପାଇଁ ଯାଉଛନ୍ତି, ସେଠୁ ଗୁରୁକିଙ୍କର ଦା କିନ୍ତୁ ପୁଷ୍ଟିଟା ତାଙ୍କ ହାତରେ ଦଉନାହାନ୍ତି। କହିଲେ, ପୁଷ୍ଟିଟା ଆମେ ତୁମକୁ ଦେବ ନା, ଆମେ ଚଲ, ତୁମେ ସେଖାନେ ଚଲ, ଆମେ ଉନାର ହାତେ ପୁଷ୍ଟି ଦେବ। ସେଠୁ ଆସିଲେ, ଆସି କହୁଛନ୍ତି ଆଚାର୍ଯ୍ୟଙ୍କୁ ଯେ ଆପଣ କୁଷ୍ଠିଟା ଏକ ହାତ ହାତ ଧରେ, ହାତ ଏକ ଛୁଇଁ ଦେନ୍। ନା ନା, କେନ ଓର କୁଷ୍ଠି ତ ଓକେ ଦିଏ ଦେନ୍, ଓର କୁଷ୍ଠିଟା ଆମେ ହାତ ଧରିବୁ କେନ? ନା, ଅନେକ କଥା ଅଛି, ଆମେ କହିବୁ ଆପଣ ଏକ ହାତ ଦିଏନ୍। ସେଠୁ ଯାହା ହଉ, ସେ ତାଙ୍କର କୁଷ୍ଠିଟା ଧରିକି ମଥାରେ ଲଗେଇଲେ। ସେଠୁ ଗୁରୁକିଙ୍କର ତା ସହିତ ସେ କଥାଟି କହୁଛନ୍ତି, କହିଲେ, ଆଜ୍ଞା ଅନେକ ତ କୁଷ୍ଠି ଦେଖିଛି, ଅନେକ କୁଷ୍ଠି କରିଛି, କିନ୍ତୁ ଏଇ କୁଷ୍ଠିଟାରେ ଏଇ ଜଣ ଯେ ଆପଣଙ୍କୁ ବୋଲାମ ହାତିତେ ଯେ ଏଇ କୋଷ୍ଠୀଟାରେ କି ହୋଇଛେ, ଏଇ ଏଇ ଶିଶୁଟା ମାତୃ ଗର୍ଭ ତେକେ ମୃତ ଶିଶୁ ଜନ୍ମ ନେବେ, ଏଇଟା ତାର ଗ୍ରହ ବିଚାରରେ ଏଟା ବୋଲଛି। ଆର୍ ଏଇଟା ଯେ ବଞ୍ଚିଛେ, ଏଇଟା ହଉଛି ଠାକୁରର ଦୟା ଆର୍ ଆପଣାର କରୁଣା। ଏଇଟା ଏଇଟା ତାପରେ ଏ କଥା ଶୁଣି କହିଲେ, ଯାହା ହବାର କଥା ହେଇଗେଛି, ଆର୍ କିଛି ହବେ ନା। ସେଠୁ କହିଦେଲେ, କହିକି ସେଠୁ ତାକୁ ପୁଷ୍ଟି ଦେଇଦେଲେ। ଆଉ ଥରେ ଗୋଟେ ଘଟଣା ମନେ ପଡୁଛି, ସନାତନ ଭାଇ ଆମର ସେଠି ପୂଜ୍ୟପାଦ ଆଚାର୍ଯ୍ୟଙ୍କ ସାମ୍ନାରେ ଛିଡ଼ା ହୁଏ। ସନାତନ ଭାଇଙ୍କ ପାଖରେ ଏକ ଘଟଣାଟି ଶୁଣିଲି, ମୋତେ ଖୁବ ବିସ୍ମୟ ଲାଗିଲା ଯେ ସନାତନ ଭାଇ, ଜଣେ ଭାଇ ଆସି ସେ ପାଖାପାଖି ସବୁବେଳେ ଛିଡ଼ା ହୁଅନ୍ତି, ବିବାହ କରିଛନ୍ତି, 3 ମାସର ଅନ୍ତଃସତ୍ତ୍ୱା। ସେଠୁ ସିଏ ଆସି ନିବେଦନ କରୁଛନ୍ତି ଯେ, ଆଜ୍ଞା ଏଭଳି 3 ମାସର ଅନ୍ତଃସତ୍ତ୍ୱା ଏକଟା ଛେଲେର ଜନ୍ୟ ଆଶୀର୍ବାଦ ପ୍ରାର୍ଥନା କରୁଛି। ସେଠୁ ଏ କଥା ଶୁଣି ସେ କହିଲେ, ଆରେ ଛେଲେ ହଉ ଚାହେ ମେହେ ହଉ, ସବୁଟା ଈଶ୍ୱରର ଦାନ, ସେ ତାର ଜନ୍ୟ ତୁମର ଏତ ମଥା ଖେଳାର କି ଦରକାର ଅଛି। ସେଠୁ ସିଏ ପୁଣି ଆଣ୍ଠେଇକି ରହୁଛି, ଆଶୀର୍ବାଦ ହେଲେ ତାର ପୁଅ ହେଇଯିବ। ତେଣୁ ସେ କଥା ଯେତେବେଳେ ପୁଣି ସେ କହୁଛି, ସେଠୁ ସେ କହିଲେ, ତାହେଲେ ଆଶୁଦାର କାଛେ ଠାକୁର ଦିଆ ବିଧାନ ସବୁ ଅଛେ, ଉନ୍ନାର କାଛେ ବୁଝି ନେବେ। ସେଠୁ ଯାଇକି ଆଶୁଦାଙ୍କ ପାଖରୁ ସବୁ ବିଧାନ ବୁଝିକି କଲେ। ପରବର୍ତ୍ତୀ ସମୟରେ ତାଙ୍କର ଝିଅଟି ବି ହେଲା। ଏ ଝିଅଟି ହବା ଫଳରେ ତାର ଭିତରେ ମାନ ଅଭିମାନ ଭିତରେ ଦେଇ 2-2.5 ବର୍ଷ ସିଏ ଆଉ ଆଶ୍ରମକୁ ଆସିନାହାନ୍ତି। ଆଶ୍ରମକୁ ଯେତେବେଳେ ଆସିନାହାନ୍ତି, 2-2.5 ବର୍ଷ ପରେ ସେ ଆସିଛନ୍ତି, ସେଭଳି ପାଖରେ ଛିଡ଼ା ହେଇଛନ୍ତି। ସେଠୁ ମନରେ ତାଙ୍କର ପରିବର୍ତ୍ତନ ଆସି ଆଣ୍ଠେଇକି ଝିଅର ନାମକରଣ ଚାହିଁଲେ, ଝିଅର ନାମକରଣ ବି ହେଇଗଲା। ତାର ପରେ ସେ ଚାଲି ଯାଉଛନ୍ତି, ଆଉ ଗୋଟିଏ କାଗଜରେ ଆଚାର୍ଯ୍ୟ ସେ କଣ କରୁଛନ୍ତି ନା, ଆଉ ଗୋଟେ କାଗଜରେ ଗୋଟେ ନାମକୁ ଲେଖେଇକି ସନାତନ ଭାଇ ହାତରେ ଦେଇକି କହୁଛନ୍ତି, ଦୌଡ଼ିଯା, ସେ ଭାଇଟାକୁ ଏଇ କାଗଜଟା ଦେଇଦେବୁ। ସେଠୁ ସେ ଯାଇକି ଗେଟ୍ ପାଖକୁ ଆସିଗଲାଣି।
ଏଠୁ ତାକୁ କାଗଜଟା ଦେଲାବେଳେ ସେ କହୁଛି ନା ଏଇଟା ଗୋଟେ ପୁଅର ନାମ, ଆଉ ଏଇଟାକ ମୁଁ କାହିଁକି ନେବି, ମୋର ଗୋଟେ ଝିଅର ନାମକରଣ ମୁଁ ନେଇ ଆସି, ଆଉ ଏଇଟା ଆଉ କାହାର, ସେ ମୋତେ ଏଇଟା ମୋର ନୁହେଁ। ଏ କଥା କହିବା ଭିତରେ ସେ କହିଲେ ନା ନା ମୋତେ କହିଛନ୍ତି ଆପଣଙ୍କୁ ହିଁ ଦେବା ପାଇଁ, ଆଉ ଆପଣ ହିଁ ତାକୁ ନିଅନ୍ତୁ। ଏଇଭଳି କଥା ହେଇକି ପୁଣି ଫେରି ଆସିଲେ। ଫେରି ଆସି ଯେତେବେଳେ ଆଖ ପାଖରେ ପୁଣି ପ୍ରଣାମ କରୁଛନ୍ତି, ପ୍ରଣାମ କଲାବେଳେ ସେତେବେଳେ ଯେତେବେଳେ ସେ ଏଇ କଥାଟି କହୁଛନ୍ତି, ଏଠୁ ଆଚ୍ଛା ଦେବ କହୁଛନ୍ତି ନିଏଯାନ ନିଏଯାନ, ଆବାନ ନହେଲେ 2 ମାସ ପରେ ଆସି ଆମାକେ ତଙ୍ଗ କରିବି। କହିଲେ ନେଇଯାଆନ୍ତୁ ନେଇଯାଆନ୍ତୁ, ନହେଲେ ପୁଣି 2 ମାସ ପରେ ଆସିକି ପୁଣି ମୋତେ କହିବୁ ଯେ ନାମକରଣ ଦିଅ ବୋଲି। ସେ ଆଶ୍ଚର୍ଯ୍ୟ ହେଉଛି ଯେ ତାର ସ୍ତ୍ରୀ ଯେ 7 ମାସର ଅନ୍ତଃସତ୍ତ୍ୱା, ଇଏ କେମିତି ଜାଣିଲେ? ମୁଁ ତ ନିବେଦନ କରିନି, ଆଉ ତେଣୁ ଇଏ କେମିତି ଜାଣିଲେ? ଆଉ ତାର ଗର୍ଭରେ ଯେ ପୁତ୍ର ଅଛି, ଏ କଥା କେମିତି ଜାଣିଲେ? ଅପେକ୍ଷା କଲା, 2 ମାସ ପରେ ତାର ପୁତ୍ର ସନ୍ତାନ ହେଲା, ଆଉ ସେଇ ପୁତ୍ର ସନ୍ତାନର ଦେଇଥିବା ନାମକରଣକୁ ସେ ତାକୁ ଇଏ କଲେ, ନାମକରଣ କରେ। କଥା ହଉଛି ଏଇଭଳି ନିତ୍ୟ ଲୀଳା ଚାଲିଛି। ପରମ ପୂଜ୍ୟ ସେ ଦାଦାଙ୍କ ପାଖରେ କେତେ ସମୟ ଅଛି, ଆଉ ପରମ ପୂଜ୍ୟ ଦାଦାଙ୍କ ପାଖରେ ଅନେକ କଥା ଜ୍ଞାତରେ ଅଜ୍ଞାତରେ ଯିଏ ଯାହା ନିବେଦନ କରିଛି, ମୁଁ ଦେଖେ ଏସବୁ ଗୁଡାକ ଖୁବ ବିସ୍ମୟ ଲାଗେ, ଖୁବ ବିସ୍ମୟ ଲାଗେ। ଏଇ ନିକଟର କଥା ଆଜି ସେଇ କଥା ସେ ଆନନ୍ଦ କହିବା ପାଇଁ ଆଜି ଆମମାନଙ୍କ ପାଖରେ ସେ ଶରୀର ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଏଇ କଥା ମୁଁ କାଲି ଶ୍ରୀଧର ଭାଇଙ୍କୁ ମଧ୍ୟ କହୁଥିଲି, ଏଇ କଟକ ସପ୍ତମ ବିହାରରେ ମଧ୍ୟ ଏଇ ଲିଙ୍କରେ ଆସିକି ମଧ୍ୟ ଏ କଥାଟି କହୁଥିଲି। ଏଇ କଥା କଥା ଖାଲି ଅଳ୍ପ ଭିତରେ ରହିଯାଉନି, ଏ ଏକଦମ ହୃଦୟ ତନ୍ତ୍ରୀରୁ ଏଇ କଥାଟାକୁ ସବୁ ବାହାରି ଆସୁଛି। 2019 ଡିସେମ୍ବରରେ ଏଇ ଯୋଉ ଆମର କଟକ ସପ୍ତମ ବିହାର ଯୋଉ ଅଛି ଆଇ ହସ୍ପିଟାଲ ଅଛି ପାଖରେ, ସେଠି ଯାଇକି ଟେଷ୍ଟ କଲା ବେଳକୁ ସେଠି ସେ କହିଲେ ଯେ ଆପଣଙ୍କର କାଟ୍ରାକ୍ସ ହେଇଯାଇଛି, ଅପରେସନ ହବ। ଆଉ ମୁଁ କହିଲି ଠିକ ଅଛି, ମୁଁ ଦେଓଘର ଯାଉଛି, ଫେରିଲେ ଆଉ ଅପରେସନ କରିବା। ଦେଓଘର ଯେତେବେଳେ ଯାଇକି ପୂଜ୍ୟପାଦ ଦାଦାଙ୍କୁ ଜଣେଇଲି, ମୁଁ କହିଲି ଆଜ୍ଞା ଆମର ଚୋକେ କାଟ୍ରାକ୍ସ ହେଇଛି, ଡାକ୍ତର କହୁଛି ଅପରେସନ କରିବେ। ଦାଦା ମୋ ଆଡକୁ ଚାହିଁ କଥା ହଉଛନ୍ତି, ହେଠୁ ହଠାତ କୋଉର ଆଡୁ ତାର ତତ୍ଵଟା ମୁଁ ବୁଝିଗଲି, ତାପରେ ଭୁଲିଗଲି। ଆଉ ତାପରେ କରୋନା ପଡିଗଲା 2022 ଜାନୁଆରୀ, ଯେତେବେଳେ ପୁରୀ ଯାଉଛି ଏଠୁ କଟକରୁ, ମୁଁ ତାକୁ ଟିକେ ସଫାସୁ କରିକି ଯିବି, ଦିନେ ରହିଲି କଟକରେ। ଆଉ ଏଭଳି ଅବସ୍ଥାରେ ଯେତେବେଳେ ଯାଇକି ଆଇ ହସ୍ପିଟାଲରେ ଆଉ ଟିକେ ଆଖି ଦେଖେଇବା ପାଇଁ ଗଲି, ସେଠୁ ସେ ଦେଖିଲା, ଦେଖିକି ପାୱାର ଫାୱାର ଇତ୍ୟାଦି ଯାହା ଲେଖିବା କଥା ଲେଖିଲେ। ସେଠୁ ଶେଷରେ ଯେତେବେଳେ ଡକ୍ଟରଙ୍କୁ ପଚାରୁଛି, ମୁଁ କହିଲି ଆଉ ଟିକେ ଭଲ କରି ଆଜ୍ଞା ଦେଖନ୍ତୁ, ସେ କହିଲେ ମୁଁ କ'ଣ ଦେଖୁଛି, ସବୁ ତ ମେସିନ ହିଁ ଦେଖୁଛି, ତେଣୁ ଯାହା ତ ଦେଖିଲି ତା ହିଁ ମୁଁ କହିଲି। ମୁଁ କହିଲି ଆଉ କିଛି ଆଜ୍ଞା ମୋର ପ୍ରୋବ୍ଲେମ ନାହିଁ? କହିଲେ ନା ନା ଆଉ କିଛି ନାହିଁ, ସବୁ ଠିକ ଅଛି। ଯେଉଁ ତାଙ୍କ ପୂର୍ବ ପ୍ରେସ୍କ୍ରିପସନ ତାକୁ ଦେଖେଇଲେ, ମୁଁ କହିଲି ଆଜ୍ଞା ଏଇଟା ଆପଣଙ୍କ ପ୍ରେସ୍କ୍ରିପସନ ନା? ହଁ। ମୁଁ କହିଲି ଏଥିରେ ଆପଣ ଲେଖିଥିଲେ କାଟ୍ରାକ୍ସ ବୋଲି? କହିଲେ ହଁ, ଏଥିରେ ତ ଲେଖା ହେଇଥିଲା ଅପରେସନ ଷ୍ଟେଜରେ କାଟ୍ରାକ୍ସ ବୋଲି। ଆଉ ତାହେଲେ କଣ କିଭଳି ଭାବରେ ଆପଣଙ୍କର ସେଇଟା ଦୂରୀଭୂତ ହେଲା, କେମିତି କଣ କଲେ? ମୁଁ କହିଲି ଆଜ୍ଞା ମୁଁ ସେମିତି କିଛି କରିନି, ତେବେ ଆମର ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କରିଥିଲି, ସେ କହିଲେ ସୁଧୁ ସୁଧୁ ଚୋପଟା କାଟିବି କେନ। କହିଲେ ତା ମାନେ କଣ? ମୁଁ କହିଲି ଆଜ୍ଞା ତାର ମାନେ ହଉଛି ଖାଲି ଖାଲିରେ କାହିଁକି ଆଖିଟା କାଟିବୁ? କହିଲେ ସେଠୁ ସେ ତାର ଯୋଉ ସେ ମୋ ମୁହଁକୁ ବିସ୍ମୟ ହେଇକି ସେ ଚାହିଁଥାନ୍ତି। କହିଲେ ଆପଣମାନେ କେଡ଼େ ଭାଗ୍ୟବାନ, ଏଭଳି ମହାପୁରୁଷଙ୍କର ସାଙ୍ଗ କରୁଛନ୍ତି, ଯାହାଙ୍କ ପାଖରେ ଆପଣଙ୍କର ସମସ୍ୟାକୁ ନିବେଦନ କଲେ ଆପଣଙ୍କର ସମସ୍ୟାର ସମାଧାନ ହେଇଯାଉଛି। ତେଣୁ ଏଇ କଥାଟି ସେ ତାଙ୍କର କହିବାଟା ସ୍ୱାଭାବିକ ଥିଲା, କିନ୍ତୁ ସେଇଟା ମୋ ପାଖରେ ଥିଲା ଗୋଟେ ଅସ୍ୱାଭାବିକ। ତେବେ ଯାହା ହଉ, ଆଜି ଆମମାନେ ଯାହାଙ୍କର ସାନ୍ନିଧ୍ୟରେ ଅଛନ୍ତି, ଯାହାଙ୍କର ସଙ୍ଗ କରୁଛନ୍ତି, ଯାହାଙ୍କର କର୍ମ କରୁଛନ୍ତି, ଇଏ ସମସ୍ତେ ହେଉଛନ୍ତି ଜୀବନ୍ତ ଈଶ୍ୱର। ତେଣୁ ପରମ ପିତାଙ୍କର ଅତୁଳ ଚରଣରେ ପ୍ରତି ପ୍ରତ୍ୟେକଙ୍କର ଅଧିକ କଲ୍ୟାଣ ମଙ୍ଗଳ ପ୍ରାର୍ଥନା କରିବା, ଜଗତର କଲ୍ୟାଣ ଚିନ୍ତା କରିବା। ପରମ ପୂଜ୍ୟ ଶ୍ରୀ ବରଦା ସେଇ କଥା ହିଁ କହୁଛନ୍ତି, ଜୀବ ପ୍ରେମ କରେ ଯେଉଁ ଜଣ ସେଇ ଜଣ ସେ ବିଚେ ଈଶ୍ୱର। ତେଣୁ ଜୀବ ପ୍ରେମ ହଉଛି ସବୁଠାରୁ ପ୍ରଥମ କଥା। ନିଜର ଅହଂକାର ଅଭିମାନ ଆତ୍ମ ଗରିମା, ସେ କେତେ ଭଗବାନ କେତେ ବିରାଟ, ସେ ଆସି କେତେ ସହଜ ସରଳ ଭାବରେ ଲୋକଙ୍କୁ ଧରିଲେ। ଆମର ଅଭିମାନ ମାନ ଅହଂକାର
ଏତେ ଯେ ମାନେ ବାଘ ପାଖକୁ ଲୋକ ଯିବାକୁ ସାହସ କରୁଛି, ବିଷଧର ସାପ ପାଖକୁ ଯିବାକୁ ସାହସ କରୁଛି, ଅଥଚ ମୋ ପାଖକୁ ଆସିବାକୁ ସେ ସାହସ କରୁନି। ତେଣୁ ମୁଁ କେତେ ଭଲ ଲୋକ ସେଇଠି ହିଁ ବୁଝାଯିବ, ଯେ ଜନ ସେ ବିଛି ଈଶ୍ୱର, ଜୀବ ପ୍ରେମ କରି ଯେଉଁ ସେଇ ଜନ ସେ ବିଛି ଈଶ୍ୱର। ଯାହା ହଉ ପରବର୍ତ୍ତୀ ସମୟରେ ତାହାରି ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ପରମପିତାଙ୍କର ଅତୁଳ ଚରଣରେ ଆମର ଇଏ ଦଳୀୟ ଭାଇ ଆଉ ସାଥୀମାନଙ୍କର ସମସ୍ତଙ୍କର ଶାନ୍ତିକ କଲ୍ୟାଣ ପ୍ରାର୍ଥନା କରିଅଛି। ଜୟ।